ଜଗନ୍ନାଥ ସାଙ୍ଗମାନେ ଆଜି ଆମେ ଭଗ୍ନାଂଶ ମିଶ୍ରଣ ପାଟଣା ପଢ଼ିବା। ଆଜି ମୁଁ 4ଟି କୋଶ୍ଚିନ୍ ନେଇଛି, ସେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା। ସେ 2/3 ମିଶ୍ରଣ 4/5, ଏହାର ଲବ ହେଉଛି 2, ହର ହେଉଛି 3, ଏହାର ଲବ ହେଉଛି 4, ହର ହେଉଛି 5। ତ ଆମେ ହରମାନଙ୍କର ଲସାଗୁ ନେବା। ତ ଏହା ଅଯୁଗ୍ମ ସଂଖ୍ୟା ହେଉଥିବାରୁ ଏ ଦୁଇଟାକୁ ଗୁଣନ କରିଦେବା। 5 3 15 ବାଇ এই 15ଟାକୁ 3 ଦ୍ୱାରା ଭାଗ କରିବା। 15ଟାକୁ 3 ହେଲେ 5, ଏଟାକୁ 2 ସହିତ ବା ଲବ ସହିତ ମିଶ୍ରଣ କରିବା। ତ 15ଟାକୁ ଗୁଣନ କରିବା। 15ଟାକୁ 3 ହେଲେ 5, 5 2 10 ମିଶାଣ 15ଟାକୁ 5ରେ ହେଲେ 3, 3 12, 10 ମିଶାଣ 12, 12 10 22/15 ଏହାର ଆନ୍ସର। ତ ସେକେଣ୍ଡଟାକୁ ସେଭଳିଆ ଦେଖିବା। 9 4ର ଲସାଗୁ, ଏଟା ଅଯୁଗ୍ମ ସଂଖ୍ୟା ହେଇଥିବାରୁ ଏଟା ବାହାରିବନି। ତ 9 4 36, 36ଟାକୁ 9ରେ ହେଲେ 4, 4ଟାକୁ 8ରେ ଗୁଣିଲେ 32 ମିଶାଣ 36ଟାକୁ 4ରେ ହେଲେ 9, 9 3 27 ଇଜ୍ ଇକ୍ୱାଲ୍ ଟୁ 7 2 9, 3 2 5, 59/36 ଏହାର ଆନ୍ସର। ତାପରେ ଆମେ ଫେଡ଼ାଣ ଦୁଇଟିକୁ ଦେଖିବା। 3/4 ମାଇନସ୍ 2/1, ଏହାର ହର ହେଉଛି 4 ଏବଂ 1, ଲବ ହେଉଛି 3 ଏବଂ 2। ତା ହର ଦୁଇଟାକୁ କରିବା। ତ ଏଟା ହେଉଛି ଅଯୁଗ୍ମ ସଂଖ୍ୟା ହୋଇଥିବାରୁ ଏ ଦୁଇଟାକୁ ଗୁଣନ କରିବା। 4 × 4, ଏଟା ହେଲେ 4ଟାକୁ 4 ଦ୍ୱାରା ହେଲେ 1, 1 3 3, 4ଟାକୁ 1ରେ ହେଲେ 4, 4 2 8 ମାଇନସ୍ 8। ତ 3 ମାଇନସ୍ 8 ହେଉଛି -5/4 ଏହାର ଆନ୍ସର। ଏଟା 5 ଆଉ 2ର ଲସାଗୁ ହେଉଛି 10, 10ଟାକୁ 5ରେ ହେଲେ 2, 2 3 6, ମାଇନସ୍ 10ଟାକୁ 2ରେ ହେଲେ 5, 530, 6 ମାଇନସ୍ 30 -24/10 ହେଉଛି ଏହାର ଆନ୍ସର। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।